ଆସିଲା ନୂଆ ଅପଡେଟ୍। ବାପାଙ୍କ ଠାରୁ ଭିଣେ ହୋଇଥିଲେ ମିଳିବ ଘର। ଆଜିର ଭିଡିଓରେ ଜାଣିବା କାହାକୁ ମିଳିବ ଘର, କେଉଁମାନଙ୍କୁ ମିଳିବ ଘର, ଯୋଗ୍ୟତା କ'ଣ ଦରକାର। ଡିଟେଲ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ପିଏମ୍ ଆବାସ ଯୋଜନାର ଆସିଛି ଅପଡେଟ୍। ବାପାଙ୍କଠୁ ଭିଣେ ହୋଇଥିଲେ ମିଳିବ ଆବାସ ଘର। ମୋହନ ସରକାରଙ୍କ ବହୁତ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନାରେ ବହୁତ ବଡ଼ ଘୋଷଣା ହୋଇଛି। ବାପାଙ୍କ ଠାରୁ ଭିଣେ ହୋଇଥିଲେ ମିଳିବ ଆବାସ ଘର। ମୋହନ ସରକାରଙ୍କର ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପିଏମ୍ ଆବାସ ଘରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୁଣି ମୋହନ ସରକାରଙ୍କ ବଡ଼ ଘୋଷଣା, ମିଳିବ ଘର। ସରକାରକୁ ଆସିବା ପରେ ଆକ୍ସନ ମୋଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍। ସରକାରର 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ରାଜ୍ୟର ବିଜେପି ସରକାର। ସରକାରକୁ ଆସିବା ପରେ ଯୋଜନା ସବୁ ଲାଗୁ କରିବା ସହିତ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ଆବାସ ଘରକୁ ନେଇ ମୋହନ ମାଝୀ ନେଇଛନ୍ତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଏହି କ୍ରମରେ ସୋମବାର ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପିଏମ୍ ଆବାସ ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର ରହିଛି। ବାପାଙ୍କ ଠାରୁ ଭିଣେ ହୋଇଥିଲେ ମିଳିବ ଘର। ପିଏମ୍ ଆବାସ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ ଏସିସିସି ତାଲିକାକୁ ଆଧାର କରି ପକ୍କା ଘର ଦିଆଯାଉଥିଲା, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ ହୋଇଛି। ବାପାଙ୍କ ଠାରୁ ଅଲଗା ହୋଇଥିବା ବ୍ୟକ୍ତିଙ୍କୁ ମିଳିବ ପକ୍କା ଘର। ଆବାସ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖବର। ଏଣିକି ବାପାଙ୍କ ଠାରୁ ଅଲଗା ହୋଇଥିବା ପୁଅକୁ ବି ମିଳିବ ପିଏମ୍ ଆବାସ ଘର। ଏ ନେଇ ଘୋଷଣା କରିଛନ୍ତି ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ପିଏମ୍ ଆବାସକୁ ନେଇ ଆସିଛି ବଡ଼ ଖବର। ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ପୂର୍ବ ସରକାର ଠିକ୍ ତାଲିକା ଦେଲେ ନାହିଁ ବୋଲି ଲକ୍ଷ ଲକ୍ଷ ଗରିବ ଘର ପାଇବାରୁ ବଞ୍ଚିତ ହେଲେ। ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ସର୍ବଭାରତୀୟ ସ୍ତରରେ 2017-18 ମସିହାରେ ଗୋଟିଏ ତାଲିକା ପ୍ରସ୍ତୁତ ହୋଇଥିଲା, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେହି ତାଲିକା ପ୍ରସ୍ତୁତ କଲେ ନାହିଁ, ଲୁଚେଇ ଦେଲେ। ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି 6 ମାସ ଭିତରେ ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଓ ମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ରହିବେ। ତେଣୁ ଯଦି ଚିହ୍ନଟ ପ୍ରକ୍ରିୟାରେ କୌଣସି ତ୍ରୁଟି ହେବ, ତେବେ ତଦନ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ଗାଇଡଲାଇନ ପ୍ରସ୍ତୁତ କରି ପ୍ରତି ବ୍ଲକକୁ ଦିଆଯାଇଛି। ଏହି ପ୍ରକ୍ରିୟାରେ ଆଗାମୀ ଦିନରେ 20 ଲକ୍ଷରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଦିଆଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପୂର୍ବ ସରକାରରେ ଜଣେ ଲୋକ 3ଟି ପର୍ଯ୍ୟନ୍ତ ଘର ପାଉଥିଲେ। ତେଲିଆ ମୁଣ୍ଡରେ ତେଲ ଦିଆଯାଉଥିଲା, କିନ୍ତୁ ବିଜେପି ସରକାର ଯୋଗ୍ୟଙ୍କୁ ଚିହ୍ନଟ କରି ଘର ଦେବ। ଭୂମିହୀନ ମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ କ୍ଲଷ୍ଟର କରୁଛନ୍ତି ସରକାର। ଗୋଟିଏ ଗାଁରେ ଯଦି 15ଟି ପରିବାର ବାହାରୁଛି ଆଉ ତାଙ୍କ ପାଖରେ ଘର କରିବା ପାଇଁ 4 ଡିସମିଲ୍ ଜାଗା ନାହିଁ, ତେବେ ସେମାନଙ୍କୁ ସରକାରୀ ଜାଗାରେ ଥଇଥାନ କରାଯିବ। ସେଠାରେ ବିକଶିତ ଗାଁ, ବିକଶିତ ଓଡ଼ିଶା ଯୋଜନାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ସୁବିଧା ମିଳିବ। ସହର ଭଳି 1 BHK, 2 BHK ଷ୍ଟାଣ୍ଡାର୍ଡର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ବି ମିଳିବ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହି ଥିଲା ଆବାସ ଘରକୁ ନେଇ ବହୁତ ବଡ଼ ଯୋଜନା, ବହୁତ ବଡ଼ ଘୋଷଣା। ବାପାଙ୍କ ଠାରୁ ଭିନ୍ନ ହୋଇଥିଲେ ମିଳିବ ଘର। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ।